ଆଉ ବାସ୍ତବତା ଭିତରେ ମଧ୍ୟ ଗୋଟେ ବ୍ୟବଧାନ ଆସିଯାଏ, ସେହି ପରିସ୍ଥିତିରେ ଆପଣ କ'ଣ କରିବେ? ବିଶେଷ କରି ଯେତେବେଳେ ସ୍ମାର୍ଟ ସିଟି କଥା କହୁଛୁ, କେଉଁ କେଉଁ ଦିଗ ପ୍ରତି ଏବେ ଆମେ ବିଶେଷ ଧ୍ୟାନ ଯଦି ଦେବା, ଆମେ ଠିକ୍ ସମୟ ଭିତରେ ଲୋକମାନଙ୍କୁ ସ୍ମାର୍ଟ ସିଟି ଭିତରେ ଦେଖନ୍ତୁ। ସ୍ମାର୍ଟ ସିଟିର ଭାବନାଟା ହେଉଛି ସ୍ମାର୍ଟ ସଲ୍ୟୁସନ୍, ପ୍ରତ୍ୟେକ କଥାର ସ୍ମାର୍ଟ ସଲ୍ୟୁସନ୍। ଏଥିରେ ଗୋଟିଏ ଲୋକ ସକାଳୁ ଘରୁ ବାହାରିକି ଯିବ ଆଉ ଘରେ ପହଞ୍ଚିପାରିବ, ତାପରେ ସବୁ ପ୍ରକାର ସୁରକ୍ଷା ତାକୁ ଭିଡ଼ିଓ ରେକର୍ଡିଂ ମନିଟରିଂ ତାର କରାଯାଇପାରିବ, ତାର ସବୁ ପ୍ରକାର ବ୍ୟବସ୍ଥାକୁ ଏଥିରେ ରଖାଯାଇଛି। ଆପଣଙ୍କ ସ୍ମାର୍ଟ ପାର୍କିଂ ଆରମ୍ଭ କରି ସ୍ମାର୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଇଣ୍ଟିଗ୍ରେଟେଡ୍ ମଲ୍ଟି ମଡେଲ ଟ୍ରାନ୍ସପୋର୍ଟର କଥା ମଧ୍ୟ କୁହାଯାଇଛି। ଆପଣଙ୍କର ଧରାଯାଉ ଆପଣ ଔଷଧ ପାଇଁ ଯାଇପାରୁନାହାନ୍ତି, ଆପଣଙ୍କୁ ଟେଲିମେଡିସିନ୍ ଆଣ୍ଡ ଟେଲି ଏଜୁକେସନ୍ର କଥା ମଧ୍ୟ ରଖାଯାଇଛି। ସବୁ ଦିଗକୁ ସ୍କିଲ୍ ଡେଭଲପମେଣ୍ଟ କଥା ଆପଣ କୁହନ୍ତୁ, ଆପଣ ଯେତେ କଥା କହିବେ, ଯୋଉ ଯୋଉ ଦିଗ ଆମେ ଏଠି ଆଲୋଚନା କଲେ ପ୍ରତ୍ୟେକ ଦିଗକୁ ଆମେ ସେ ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରଖିଛନ୍ତି ଏ ବିଷୟଟାକୁ, ନିଶ୍ଚିତ ଭାବରେ ସବୁ ଦିଗ ରୋଜଗାରଟାକୁ ବହୁତ ବଡ଼ କଥା ଦେଇଛନ୍ତି। ଏବଂ ରୋଜଗାରଟାକୁ ସେ ଏଥିପାଇଁ ଦେଇଛନ୍ତି ଯେ ବିଭିନ୍ନ ସେଣ୍ଟର ଯୋଉ ତିଆରି ହେବ, ସେ ସେଣ୍ଟରରେ ବିଭିନ୍ନ ପ୍ରକାରର ଦୋକାନଠୁ ଆରମ୍ଭ କରିକି ଟ୍ରେଡ୍ ସେଣ୍ଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ହେବ, ସେତେବେଳେ ଦେଖନ୍ତୁ ତା ଦେହରେ ରୋଜଗାରର କ୍ଷମତା ମଧ୍ୟ ଲୋକଙ୍କ ଭିତରେ ତିଆରି ହେବ, ସେ ସେହି ଜାଗାରେ ରହିବ, ଅଲଗା ଜାଗାରେ ରହିବେନି। ତେଣୁ ପୁରାପୁରି ଭାବରେ ଗୋଟେ ଲୋକର ପରିପୂର୍ଣ୍ଣ ଭାବରେ ତାର ବିକାଶ, ଗୋଟେ ସମାଜର ବିକାଶ, ଗୋଟେ ବ୍ୟକ୍ତିର ବିକାଶ, ତାର ଆର୍ଥିକ, ତାର ଶାରୀରିକ, ଆଉ ତାର ଶିକ୍ଷାଗତ, ତାର ସୁରକ୍ଷା, ଏସବୁ କଥାକୁ ସ୍ମାର୍ଟ ସିଟି ଭିତରେ ଦିଆଯାଏ। ସ୍ମାର୍ଟ ସିଟି କହିଲେ କେବଳ ଗୋଟେ ବଡ଼ ହାଇରେଜ୍ ବିଲ୍ଡିଂ ଏକଥା ଆଗରେ କୋଉଠି ରଖାଯାଏ ନାହିଁ। ଏଥିରେ ମୁଁ ଯେମିତି ଆପଣଙ୍କୁ କହିଲି, ଯେଉଁଠି ଭୂମିକମ୍ପ ହବ ତା ପାଇଁ ବ୍ୟବସ୍ଥା, ଯେଉଁଠି ପାଣି ପଶିବ ତା ପାଇଁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି ବ୍ୟବସ୍ଥା ତ କେନ୍ଦ୍ର ସରକାର କରିଦେଲେ, ପ୍ରୋଜେକ୍ଟ କଲେ, କିନ୍ତୁ ତାକୁ କାମରେ ଲଗେଇବା ପାଇଁ ଯେଉଁ ଲୋକାଲ ବଡି ରହିଲା, ସେ ଲୋକାଲ ବଡିର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଏ କାମ ହେଇପାରୁନି। ଆମର ପାଣିଟା କେମିତି ବାହାରିବ ତାର ପ୍ରୋଜେକ୍ଟ ଏମାନେ କରିକି ଦେଇସାରିଛନ୍ତି, କିନ୍ତୁ ଆଜି କାହିଁକି ସେ କଥା ହେଇପାରୁନି? ଯେଉଁ କଥା କହୁଥିଲେ ସବୁ ପାଣି ଭରିଯାଉଛି। ତେଣୁ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଯେଉଁ ଏଜେନ୍ସି ଏ କାମ ନେଇଛି, ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି, ସେମାନଙ୍କର ଯେତିକି ଆହୁରି ଆଗକୁ ବାହାରିକି ଏ କାର୍ଯ୍ୟକୁ ସଫଳ କରିବା କଥା, ସେ କଥା କରିବାରେ କୋଉଠି ନା କୋଉଠି ପଛେଇ ଯାଉଛନ୍ତି। ଏବଂ ପିପୁଲ୍ସ ପାର୍ଟିସିପେସନକୁ ଆହୁରି ଯୋଡ଼ିବା କଥା, ଯେଉଁଥିରେ ଆମକୁ ପଛେଇ ଯାଉଛନ୍ତି, ଯାହା କାରଣରୁ ଯେଉଁ ଗୋଟେ ସୁନ୍ଦର ଭାବନାରେ ଯୋଜନା କରାଯାଇଛି ତାକୁ ସେ ଜାଗାରେ ପହଞ୍ଚାଯାଇ ପାରୁନାହିଁ। ବହୁତ ଧନ୍ୟବାଦ ଆପଣ